नमस्कार, मु मानस स्वागत करछि आपनकु आपनक प्रिय यूट्यूब चैनल मैथ गुरु ओडिशा रे। देखंतु बहुत सारा इन्फॉर्मेशन नै मु आछि जे भली कि आपनकर असंभव केवीएस स्कूल सहित आपनकर बहुत रेपुटेड स्कूल लो नियुक्ति सह आपनकर 2 मिनिट केवल आगरू पलाय आसीबारु दरमा कि भुळी कटा जाइछि तो से संबंध रे डिटेल्स आमे जानिबा। ता सहित बहुत सारा इन्फॉर्मेशन अछि अर्थ विभाग रो चिट्ठी जे लेटर अछि जे शीघ्र सारिबाकू कार्य तो समस्त कथा डिस्कशन करबा ता पूर्व कहि रखु जदि चैनल रे नुवा ताल निश्चित भाबरे चैनल टिकु सब्सक्राइब करि दे हृदय रे एक लाइक कर दियंतु जहा फल रे आमे हेबु मोटिवेटेड आपनकु देबु खबर फटाफट शेयर करबाकू जमारु भुलिबे नाही। चलन जिबा एबे खबर कु ग्रीष्म प्रभाव पई कुल सचिव व अध्यक्षको उच्च शिक्षा विभाग रो निर्देश छात्र छात्रिंको सुरक्षा पई पदक्षेप नेबाकू निर्देश दिए जारी हो जाइछि। राज्यर दिनकु दिन ग्रीष्म प्रभाव बढ़ी चलिछि आपण माने देखुछन्ती तो सेथिपई नळकुआ मरामती करिबा सहित विद्यालय रे श्रेणी गृह रे बाहर कोनोसी कार्यकलाप न करिबाकु निर्देश जारी करिछन्ती। तो ए ग्रीष्म ऋतु रे पाठ पढाइबाकु विभाग पक्षरु निष्पत्ति नै जाइछि। तेनु ग्रीष्म प्रभाव जोंकु सकाळुआ पाठ पढा सह परीक्षा करिबाकु परामर्श दिया जाइछि। शिक्षा संस्थान पानीय जल जोगाणकु कैंपस रे नळकूप मरामतिकु सबकु प्राधान्य देबाकु सचिव निर्देश दैछन्ती। तो चालन जिबा नेक्स्ट खबरकु। देखन्तु 3321 सेंटर रे हेबो मैट्रिक परीक्षा। चलित वर्ष मैट्रिक परीक्षा 3321 परीक्षा केन्द्र स्थिर होइछि। परीक्षा परिचालनागत व्यवस्था को दृष्टि रखी 6 जोन रे 327 टी नोडल सेंटर करबाक मध्ये स्थिर होइछि। प्रथम थार पई देखंतु सरस्वती शिशु विद्या मंदिर को सरस्वती विद्या मंदिर को परीक्षा केन्द्र भाबरे घोषणा करा जाइछि। आगरु केबे होइनथिला ए कोरोना के संकट पई केवल सरस्वती विद्या मंदिर को परीक्षा केन्द्र रूपे घोषणा करा जाइछि। तो निहाति ଭଲ କଥା ଯେ ପିଲାମାନେ ନିଜ ସ୍କୁଲରେ ବ୍ୟବଧାନ ରଖିକି ପରୀକ୍ଷା ଦେବେ, ତ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, କଟକରେ ଚିନ୍ତା ବଢ଼ାଇଲା ଘରୋଇ କଲେଜ, ପୁଣି 13 ଆକ୍ରାନ୍ତ, 10 ଦିନ ପାଇଁ କଲେଜ ହେଲା ବନ୍ଦ। ଦେଖନ୍ତୁ ନେଗେଟିଭ ଥିବା ଛାତ୍ରଛାତ୍ରୀ ବି ଆଇସୋଲେସନରେ ରହିବେ, 5 ପଜିଟିଭ ଛାତ୍ରଙ୍କୁ ନେଇଗଲେ ଅଭିଭାବକ, 4 ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କଲା ପ୍ରଶାସନ, ଏସ୍ସିବିରେ କୋଭିଡ୍ ହସ୍ପିଟାଲରେ ଜଣେ ମୃତ। ତ ଦେଖନ୍ତୁ 12 ଜଣ ଛାତ୍ରଛାତ୍ରୀଙ୍କୁ ଆପଣଙ୍କର କରୋନା ଯେଉଁ ମହାମାରୀ ଏ କରୋନା ଆକ୍ରାନ୍ତ କରିଛି ଗୋଟିଏ ପ୍ରାଇଭେଟ୍ କଲେଜର, ତ କଟକରେ ପୁଣି ଆତଙ୍କ ସୃଷ୍ଟି କରିଛି, ଯେଉଁଟାକି ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା। ତେଣୁ ଏବେଠୁ ପୁଣି ସତର୍କ ହୋଇଯିବାକୁ ସରକାର ଚାହୁଁଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି, ପୁଣି ପୂର୍ବଭଳି ସତର୍କ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ିବାକୁ, ତା ସହିତ ନିଜେ ମଧ୍ୟ ସତର୍କ ହୋଇ ଚଳିବାକୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ ପିଲାମାନେ ଆଡ଼ମିସନ ଯେଉଁ କରିଥିଲେ ଯୁକ୍ତ 2 କଲେଜର, ତ ଯୁକ୍ତ 2 କଲେଜ ବଦଳାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କନିଷ୍ଠ ମହାବିଦ୍ୟାଳୟର ନାମ ଲେଖାଇବା ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରିପାରିବେ, ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, ଆସନ୍ତା 19 ଠାରୁ www.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ହେବ। 20-27 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ଥାନାନ୍ତର ପାଇଁ ଯାଞ୍ଚ କରାଯିବ, 22-30 ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ୍ ସେଣ୍ଟରରେ କାଗଜପତ୍ର ଯାଞ୍ଚ କରାଯିବ, 31-9 ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଦରଖାସ୍ତ ଯାଞ୍ଚ କରାଯିବ। ଦେଖନ୍ତୁ ଏପ୍ରିଲ ପୂର୍ବରୁ ସବୁ କାମ ସାରିବାକୁ ଅର୍ଥ ସଚିବଙ୍କ ନିର୍ଦ୍ଦେଶ ଜାରି ହୋଇଯାଇଛି। 2020-21 ଆର୍ଥିକ ବର୍ଷ ସରିବାକୁ ଯାଉଛି, ଏପ୍ରିଲ ପହିଲାରୁ 2021-22 ଆର୍ଥିକ ବର୍ଷ ଆରମ୍ଭ ହେବ। ଏହା ପୂର୍ବରୁ ଚଳିତ ବର୍ଷର ସମସ୍ତ ଦେଣନେଣ ପ୍ରକ୍ରିୟା ସମାପ୍ତ କରିବା ପାଇଁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଏହି କ୍ରମରେ ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ ମୀନା, ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ, କମିଶନର ତଥା ସଚିବ ଏବଂ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ବିଭିନ୍ନ ସରକାରୀ ନେଣଦେଣ ଇ କୁବେର ବ୍ୟବସ୍ଥା ଦ୍ୱାରା ସମ୍ପାଦିତ ହୋଇଥାଏ। ଗତ ମାସ ଅର୍ଥାତ୍ ଗତ ବର୍ଷ 30-31 ଶେଷ 30-31 ଯେଉଁ ନେଣଦେଣ ହୋଇଥିଲା ସେଟା ସଠିକ୍ ରୂପରେ ହୋଇପାରିନଥିଲା, ସେଥିପାଇଁ ଅର୍ଥ ବିଭାଗ ଜାରି କରିଛି ଯେ ବିଦ୍ୟାଳୟଠୁ ସମସ୍ତ ବିଭାଗ ନିଜର କାର୍ଯ୍ୟ ସାରି ନିଜର ଯେଉଁ ଅର୍ଥରାଶି କେଉଁଠି କ'ଣ ସ୍ପେଣ୍ଡ କଲେ ସେଥିରେ ଇସି ଦେଇ ସମସ୍ତ କାର୍ଯ୍ୟ ସାରିଦେବାକୁ କହିଛନ୍ତି ଏପ୍ରିଲ ମାସ ପୂର୍ବରୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି ଯେ ଏମ୍ଓୟୁରେ ସାମିଲ ଯଦି ଆପଣଙ୍କ ନଥିବେ ଆପଣଙ୍କ ସ୍କୁଲ ଉପରେ ଲାଗୁ ହେବ ନାହିଁ ସ୍କୁଲ ଫି ଛାଡ଼ ବିଜ୍ଞପ୍ତି। ଦେଖନ୍ତୁ ଗଣଶିକ୍ଷା ବିଭାଗ ତରଫରୁ 105 ଘରୋଇ ଅନୁଦାନ ପ୍ରାପ୍ତ ICSE ବିଦ୍ୟାଳୟ, ବିଶେଷ କରି 50 ସଂଖ୍ୟାଲଘୁ ICSE ବିଦ୍ୟାଳୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଓଡ଼ିଶା ହାଇକୋର୍ଟ ରିଟ୍ ସଂଖ୍ୟାରେ ଚୂଡ଼ାନ୍ତ ବିଚାର ବେଳେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି 19 January 2021 ବିଜ୍ଞପ୍ତି 10 September 2020 ଏମ୍ଓୟୁରେ ଆଇନଗତ ବୈଧତାକୁ ବିଚାରକୁ ନେଇନାହାନ୍ତି। ତ ଦେଖନ୍ତୁ 1969 ଘରୋଇ ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଫି ନିର୍ଦ୍ଧାରଣ ଲାଗି କୌଣସି ବ୍ୟବସ୍ଥା ନଥିବା ବେଳେ ଫି ନିର୍ଦ୍ଧାରଣ ଲାଗି 10 September 2020 ଏମ୍ଓୟୁ
ଆଦୌ ଆଇନସମ୍ମତ ନୁହେଁ। ତ ଯେ ଯେଉଁ ସ୍କୁଲ ଗୁଡ଼ିକ ଏମଓଇରେ ସାମିଲ ଅଛନ୍ତି ସେମାନଙ୍କର କେବଳ ଫି ଛାଡ଼ କରିପାରିବେ ସରକାର, ନହେଲେ ଅନ୍ୟ କୌଣସିରେ ଫି ଛାଡ଼ ହେବ ନାହିଁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ ଏସ୍ଟି ସେଣ୍ଟ ଫ୍ରାନ୍ସିସ୍ ଜାଭିୟର୍ସ ହାଇସ୍କୁଲ ଆପଣଙ୍କର ଏଇଟା ଭୁବନେଶ୍ୱରରେ ରିକ୍ୱାର୍ଡ଼ ଅଛନ୍ତି। ଦେଖନ୍ତୁ ମଣ୍ଟେସରୀ ଟିଚର ଗ୍ରାଜୁଏଟ୍ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଏନ୍ଟିଟି, ତ ଟିଜିଟି, ଏସ୍ଏସ୍ଟି, ଇଂଲିଶ, ହିନ୍ଦୀ, ସାଇନ୍ସ, ମ୍ୟାଥମେଟିକ୍ସ କମ୍ପିଟିସନ କମ୍ପିଟେଟିଭ, ତ ଗ୍ରାଜୁଏଟ୍ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ବିଏଡ୍, ସିଟିଏଟ୍, ଓଟିଏଟ୍ କ୍ୱାଲିଫାଏଡ୍ ଆଣ୍ଡ ଇଞ୍ଜିନିୟରିଂ କମ୍ୟୁନିକେସନ, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ, ଏମାନେ ସବୁ ରିକ୍ୱାର୍ଡ଼ ଗୋଟେ ରେପୁଟେଡ୍ ଏଇ ରେପୁଟେଡ୍ ସ୍କୁଲରେ। ତ ଫୋନ୍ ନମ୍ବରରେ ଆପଣ ଫୋନ୍ କରି ଯୋଗାଯୋଗ କରି ମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ପଠାଇ ପାରିବେ, ଆପଣଙ୍କର ୱାନ୍ ୱିକ୍ରେ ଆପଣ ଆପ୍ଲାଏ କରିପାରିବେ ଆପଣଙ୍କର ସିଭି ଦେଇ। ଦେଖନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅନ୍ଲାଇନ୍ ରେଜିଷ୍ଟ୍ରେସନ, ଅନ୍ଲାଇନ୍ ପେମେଣ୍ଟ ଫି, ସବମିସନ୍ ଅଫ୍ ଅନ୍ଲାଇନ୍ ଆପ୍ଲିକେସନ, ତ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର ଦେଖନ୍ତୁ ବାହାରି ଯାଇଛି ଷ୍ଟାଫ୍ ସିଲେକ୍ସନ ତରଫରୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ ଡିପି ସରାଫ ବିଦ୍ୟାପୀଠ ଭଦ୍ରକର ରିକ୍ୱାରମେଣ୍ଟ ଅଛି ହେଡ଼ମାଷ୍ଟର, ଆଡମିନିଷ୍ଟ୍ରେଟିଭ ଅଫିସର, ପିଜିଟି, ପିଇଟି, ଆର୍ଟ କ୍ରାଫ୍ଟ ସେଣ୍ଟର, ସାଲାରୀ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ, ହାଉ ଟୁ ଆପ୍ଲାଏ। ଦେଖନ୍ତୁ ଇଣ୍ଟରେଷ୍ଟେଡ୍ ଡିଜର୍ଭିଙ୍ଗ କ୍ୟାଣ୍ଡିଡେଟ୍ସ ମେ ଇମେଲ୍ ଦେ ଆର୍ ଅପଡେଟେଡ୍ ସିଭି ୱିଥ୍ ଫଟୋଗ୍ରାଫ, ତ ସିଭି ଆପଣ ଏଇଥିରେ ପଠାଇ ପାରିବେ, ଇମେଲ୍ ଆଇଡ଼ିରେ ଆପଣ ପଠାଇ ପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟରେ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଆପଣ 26/3/2021 9:30 ଆପଣ ଯିବେ ଏବଂ ଟିଏ ଡିଏ ଆପଣଙ୍କୁ କୌଣସି ମିଳିବ ନାହିଁ, ଆପଣଙ୍କ ଖର୍ଚ୍ଚରେ ଆପଣ ଯିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ 2 ମିନିଟ୍ ପୂର୍ବରୁ କାର୍ଯ୍ୟାଳୟ ଛାଡ଼ିବା ଯୋଗୁଁ ଦରମା କାଟ ହୋଇଛି, ଟୋକିଓର ଘଟଣା। ଜାପାନର ସରକାରୀ କର୍ମଚାରୀ ଦେଖନ୍ତୁ କେତେ ସଚ୍ଚୋଟ ଏବଂ ତାଙ୍କ କାର୍ଯ୍ୟାଳୟର କାର୍ଯ୍ୟ କେତେ ସଚ୍ଚୋଟ, ସେଥିପାଇଁ ଧାର୍ଯ୍ୟ ସମୟର ମାତ୍ର 2 ମିନିଟ୍ କାର୍ଯ୍ୟାଳୟ ଛାଡ଼ିଥିବା କିଛି କର୍ମଚାରୀଙ୍କ ଦରମା କଟାଯାଇଥିବା ଜଣାପଡ଼ିଛି, ଯେଉଁଟା ଗୋଟିଏ ବିଭାଗକୁ ଦୃଷ୍ଟାନ୍ତ ଭାବେ ଗ୍ରହଣ କଲେ ଜଣାଯାଏ ଯେ କେବଳ ଶିକ୍ଷା ବିଭାଗରେ 2 ବର୍ଷ ମଧ୍ୟରେ 316 ଜଣଙ୍କ ଦରମା କଟାଯାଇଛି। କର୍ମଚାରୀଙ୍କ ଛୁଟି ସମୟ 5:15 ଥିବାବେଳେ ଏହି କର୍ମଚାରୀମାନେ 5:13 କାର୍ଯ୍ୟାଳୟ ଛାଡ଼ିଥିବାରୁ ସେମାନଙ୍କ ବିରୁଦ୍ଧରେ ଏଭଳି ଦଣ୍ଡବିଧାନ କରାଯାଇଛି। ତ ଦେଖନ୍ତୁ ଯେ ଜଣେ କର୍ମଚାରୀ ଦରମା 3 ମାସରୁ 1 ମାସ କଟାଯାଇଥିବାର ଜଣାପଡ଼ିଛି, କେବଳ 2 ମିନିଟ୍ ପାଇଁ ଜାପାନରେ ଦରମା କାଟି ଦିଆଯାଉଛି। ତ ନିହାତି ଭଲ କଥା ଯେ ପଞ୍ଚୁଆଲିଟି ହେବେ ଏବଂ ନିଜ ରେସ୍ପନ୍ସିବିଲିଟି ସମସ୍ତେ ନେବେ, ନିହାତି ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଚାଲନ୍ତୁ ଏତିକିରେ ମୁଁ ଭିଡ଼ିଓକୁ ରଖୁଛି। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଲାଇକ୍ କରିବେ, ନୂଆ ହୋଇଥିବା ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।